କଣ ଆପଣ ଜାଣିଛନ୍ତି କି କଦଳୀ ଓଲଟା ଆଉ ବଙ୍କା କ'ଣ ପାଇଁ ସିଧା କ'ଣ ପାଇଁ ନୁହଁ ଯେଉଁଠି ବାକି ସବୁ ଫଳମାନେ ତଳକୁ ମୁହଁ କରି ଫଳିଥାନ୍ତି ସେଠାରେ କଦଳୀ ହେଉଛି ଏମିତି ଏକ ଫଳ ଯାହା ଏକୁଟିଆ ଉପରକୁ ମୁହଁ କରି ଫଳିଥାଏ କଦଳୀକୁ ବଢ଼ିବା ପାଇଁ ବହୁତ ସୂର୍ଯ୍ୟକିରଣ ଆବଶ୍ୟକ ସେଥିପାଇଁ କଦଳୀ ସୂର୍ଯ୍ୟକିରଣ ପାଇବା ପାଇଁ ଉପରକୁ ମୁହଁ କରି ଫଳିଥାଏ ଏହି ପ୍ରକ୍ରିୟାକୁ ନେଗେଟିଭ୍ ଜିଓଟ୍ରଫିଜିମ୍ ଫେନୋମିନାନ୍ କୁହାଯାଏ ଯେଉଁଥିରେ ଫଳ ଉପରକୁ ମୁହଁ କରି ଫଳିଥାଏ ସେଥିପାଇଁ କଦଳୀ ଓଲଟା ଆଉ ବଙ୍କା ହୋଇଥାଏ ଏହି ପ୍ରକାର ଫ୍ୟାକ୍ଟ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।